ଗୋଟେ ଝିଅ ଏଣ୍ଟ୍ରାନ୍ସ ଏକ୍ଜାମ କ୍ରାକ୍ କରିବା ପାଇଁ ବହୁତ ଚେଷ୍ଟା କଲା। ତଥାପି ସେ ଏକ୍ଜାମଟା କ୍ରାକ୍ କରିପାରିଲାନି। ସେଥିପାଇଁ ସେ ଭିତରୁ ଭାଙ୍ଗି ପଡ଼ିଲା, ବହୁତ ଦୁଃଖରେ ରହିବାକୁ ଲାଗିଲା, ମନ ତାର ଭାଙ୍ଗିଗଲା। ଏସବୁ ତା ବାପା ଆଉ ଦେଖିପାରିଲେନି। ଗୋଟେ ଦିନ ବାପା ତା ଝିଅକୁ ଡାକିଲେ ଆଉ କହିଲେ, "ତୁ ମୋ ସହ ରୋଷେଇ ଘରକୁ ଚାଲ, ମୁଁ ତତେ କିଛି ଦେଖେଇବି।" ରୋଷେଇ ଘରେ ସେ ତିନୋଟି ଗ୍ୟାସ୍ ଷ୍ଟୋଭ୍ ଉପରେ ତିନିଟା ଜାଗାରେ ଗରମ ପାଣି ପୁରେଇ ଗୋଟାକରେ ଆଳୁ, ଆଉ ଗୋଟେରେ ଅଣ୍ଡା, ଆଉ ଗୋଟାକରେ କଫି ରଖିଲେ ଆଉ ତାକୁ ଫୁଟେଇବା ପାଇଁ ଛାଡ଼ି 5 ମିନିଟ୍ ଗଲା, 10 ମିନିଟ୍ ଗଲା, 20 ମିନିଟ୍ ଗଲା। ଦି ଜଣ ସେଠି ଠିଆ ହୋଇ ଦେଖୁଥିଲେ। ଝିଅଟି ବିରକ୍ତ ହେଇକି କହିଲା, "ବୁଝ ତମେ?" ବାପା କହିଲେ, "ଆଉ ଗୋଟେ ମିନିଟ୍ ରହ, ସବୁ ବୁଝିଯିବୁ।" ତାପରେ ଗୋଟେ ଗୋଟେ କରି ସବୁ ଗ୍ୟାସ୍ ଷ୍ଟୋଭ୍ ବନ୍ଦ କଲେ। ତାପରେ ପ୍ରଥମଟାରୁ ଆଳୁ କାଢିଲେ, ଆଉ ଗୋଟେ ପ୍ଲେଟରେ ରଖିଲେ। ସେକେଣ୍ଡଟାରୁ ଅଣ୍ଡା କାଢିକି ଆଉ ଗୋଟେ ପ୍ଲେଟରେ ରଖିଲେ। ଆଉ ତୃତୀୟ କଫିକୁ ଛାଣିକି ଗୋଟେ କପରେ ରଖିଲେ। ଆଉ ତାପରେ ଝିଅକୁ ପଚାରିଲେ, "ତୁ କଣ ଦେଖୁଛୁ?" ଝିଅ, ତା ଝିଅ ତ ରାଗିକି ଥିଲା, କହିଲା, "କଣ ଗୋଟେ ସେ ଆଳୁ, ଗୋଟାକରେ ଅଣ୍ଡା, ଗୋଟେରେ କଫି ଅଛି?" ତାପରେ ତା ବାପା କହିଲେ, "ଏମାନଙ୍କୁ ଥରେ ଛୁଇଁକି ଦେଖ, ସବୁ ବୁଝିପାରିବୁ।" ତାପରେ ଝିଅଟେ ଆଳୁକୁ ଛୁଇଁଲା ଆଉ ଦେଖିଲା ଆଳୁ ପୁରା ସଫ୍ଟ ଅଛି। ତାପରେ ଅଣ୍ଡାକୁ ଭାଙ୍ଗିଲା ବେଳେ ସେଟା ହାର୍ଡ ଥିଲା। ତାପରେ ତା ବାପା କହିଲେ କି ଥରେ ଏଇ କଫିକୁ ଶୁଙ୍ଘେ। ତାପରେ ଝିଅ କଫି ଶୁଙ୍ଘିଲା। ତାପରେ ଝିଅ ତା ମୁହଁରେ ଗୋଟେ ସ୍ମାଇଲ ଆସିଗଲା। ତାପରେ ବାପା କହିଲେ, "ତୁ ଧ୍ୟାନର ସହ ଦେଖିଲୁ ଏଠି କଣ ହେଲା? ତିନିଟା ଯାକ ସେମ୍ ସିଚୁଏସନ କୁ ଗଲା, କିନ୍ତୁ ତିନିଟା ଯାକ ଅଲଗା ଅଲଗା ପ୍ରକାରର ରେସ୍ପଣ୍ଡ କଲେ। ପ୍ରଥମ ଆଳୁ ହାର୍ଡ ଥିଲା, ଗରମ ପାଣିକୁ ଗଲା ପରେ ସେ ସଫ୍ଟ ହେଇଗଲା, ମାନେ କମଜୋର ପଡିଗଲା। ସେକେଣ୍ଡ ଥିଲା ଅଣ୍ଡା, ଯିଏକି ଗରମ ପାଣିକୁ ଯିବା ପୂର୍ବରୁ ବହୁତ କମଜୋର ଥିଲେ, ବଟ୍ ଗରମ ପାଣିକୁ ଗଲା ପରେ ସେ ଭିତରୁ ଷ୍ଟ୍ରଙ୍ଗ ହେଇଗଲା। ଥାର୍ଡ ଥିଲା କଫି। ସିଏ ଅଲଗା କଲା, ଯାହା ପ୍ରଥମ ଓ ଦ୍ୱିତୀୟଙ୍କଠୁ ଅଲଗା ଥିଲା। ମାନେ କି ଗରମ ପାଣିକୁ ଯିବା ପରେ ସେ ନିଜକୁ ବଦଳେଇଲା ନାହିଁ, ସେ ପୁରା ପାଣିକୁ ହିଁ ବଦଳେଇ ଦେଲା। ଠିକ ସେହିପରି ଆମ ଜୀବନରେ ଏମିତି ହୁଏ ତମ ଉପରେ କି ତମେ ଏଇ ତିନିଟା ଭିତରୁ କଣ ହବ? ଏକ, ଆଳୁ ଭଳିଆ, ମାନେ କି ତମ ଜୀବନକୁ ଯଦି କିଛି କଷ୍ଟ ଆସେ, ତମେ ଭିତରୁ ପୁରା ଭାଙ୍ଗି ଯାଅ। ଦୁଇରେ ଅଣ୍ଡା ଭଳିଆ, ମାନେ କି ତମ ଜୀବନକୁ ଯଦି କିଛି କଷ୍ଟ ଆସେ, ତମେ ଭିତରୁ ଷ୍ଟ୍ରଙ୍ଗ ହେଇଯାଅ। ତିନି, କଫି ଭଳିଆ, ତମ ଜୀବନକୁ କିଛି କଷ୍ଟ ଆସେ, ତମେ ତାର ସାମ୍ନା କରିବା ସହିତ ପୁରା ଜୀବନଟାକୁ ହିଁ ବଦଳେଇ ଦିଅ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ।